ନମସ୍କାର। ରାଜା ଭର୍ତ୍ତୃହରି ଜଣେ ଭଲ ରାଜା ଥିଲେ। ରାଜନୀତି ବିଷୟରେ ତାଙ୍କର ପୂର୍ଣ୍ଣ ଦକ୍ଷତା ଥିଲା। ସମସ୍ତ ପ୍ରଜା ତାଙ୍କ ରାଜ୍ୟ ଶାସନରେ ପ୍ରୀତ ଥିଲେ। ପୁତ୍ର ସମମଣି ପ୍ରଜାମାନଙ୍କୁ ଶାସନ କରୁଥିଲେ ରାଜା। କେବଳ ଯେ ରାଜା ଜଣେ ଭଲ ରାଜନୀତିଜ୍ଞ ଥିଲେ ତା ମଧ୍ୟ ନୁହେଁ, ସେ ଜଣେ ଭଲ ସ୍ୱାମୀ ମଧ୍ୟ ଥିଲେ। ତାଙ୍କ ସ୍ତ୍ରୀକୁ ସେ ଅତ୍ୟନ୍ତ ପ୍ରେମ କରୁଥିଲେ। ଦିନକର ଘଟଣା, ଜଣେ ସିଦ୍ଧ ମହାତ୍ମା ତାଙ୍କ ଦରବାରରେ ପହଞ୍ଚିଲେ। କହିଲେ, "ମହାରାଜ, ମୁଁ ଚାହେଁ ଆପଣ ଦୀର୍ଘ ଦିନ ପର୍ଯ୍ୟନ୍ତ ରାଜ୍ୟ ଶାସନ କରନ୍ତୁ। ସଂସାର ତ ସମସ୍ତେ ମରିବେ, କେହି ଅମର ନୁହନ୍ତି। ଆପଣ ମଧ୍ୟ ମୃତ୍ୟୁବରଣ କରିବେ, ମୁଁ ମଧ୍ୟ ମୃତ୍ୟୁବରଣ କରିବି। କିନ୍ତୁ ମୋ ପାଖରେ ଗୋଟେ ଦିବ୍ୟ ଫଳ ଅଛି, ଯେଉଁ ଫଳକୁ ଆପଣ ଖାଇବା ପରେ ଆପଣ ବୃଦ୍ଧ ହେବେ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିବେ, ଆପଣ ଯୁବକ ହେଇକିରି ବଞ୍ଚିବେ। ଆପଣଙ୍କୁ ଜରା ସ୍ପର୍ଶ କରିବ ନାହିଁ।" ସେ ଫଳକୁ ସିଦ୍ଧ ସାଧୁଙ୍କ ପାଖରୁ ଗ୍ରହଣ କଲେ ରାଜା। ସିଦ୍ଧ ସାଧୁ ବିଦାୟ ନେଇ ଚାଲିଗଲେ। ରାଜା ଚିନ୍ତା କଲେ, କହିଲେ, "ମୁଁ ଯଦି ଯୁବକ ହେଇକିରି ଥିବି, ମୁଁ ଯାହାକୁ ବେଶୀ ଭଲ ପାଉଛି, ମୋର ପତ୍ନୀ, ସିଏ ମୋ ଆଖି ଆଗରେ ବୃଦ୍ଧା ହେଇଯିବେ, ମୋତେ ଭଲ ଲାଗିବନି। ତେଣୁ ମୁଁ ବରଂ ବୃଦ୍ଧ ହେଇଯାଏ, ମୋର ପତ୍ନୀ କିନ୍ତୁ ସବୁବେଳେ ଯୁବତୀ ହେଇଥାନ୍ତୁ।" ଏଇ ଭାବନା ରଖି ରାଜା କ'ଣ କଲେ? ସେ ଫଳଟାକୁ ତାଙ୍କ ପତ୍ନୀକୁ ଦେଇଦେଲେ। କହିଲେ, "ଜାଣିଛ, ଇଏ ଫଳ ଖାଇଲେ ତମେ ବଞ୍ଚିଥିବା ପର୍ଯ୍ୟନ୍ତ ଯୁବତୀ ହେଇକି ରହିବ। ଏ ଫଳର ସେମିତି ବିଶେଷତ୍ୱ ଅଛି।" ରାଣୀ କ'ଣ କଲେ? ସେ ଫଳଟାକୁ ନିଜେ ନ ଖାଇ ସେନାପତିଙ୍କୁ ଦେଇଦେଲେ। କାହିଁକି ନା ରାଜା ସିନା ପ୍ରେମ କରୁଛନ୍ତି ରାଣୀଙ୍କୁ, ରାଣୀ କିନ୍ତୁ ପ୍ରେମ କରୁଛନ୍ତି ସେନାପତିକୁ। ରାଣୀ ଚିନ୍ତା କଲେ, ଏ ଫଳଟା ସେନାପତି ଖାଇଲେ ଚିରଦିନ ପାଇଁ ଯୁବକ ହେଇକି ଥିବେ। ସେନାପତି ସେ ଫଳ ପାଇବା ପରେ ସେନାପତି କିନ୍ତୁ ସେ ଫଳ ଖାଇଲେନି। ରାଜା ଭଲ ପାଉଛନ୍ତି ରାଣୀକୁ, ରାଣୀ ଭଲ ପାଉଛନ୍ତି ସେନାପତିଙ୍କୁ, ଆଉ ସେନାପତି ଭଲ ପାଉଛନ୍ତି ସେ ରାଜ୍ୟର ଜଣେ ବେଶ୍ୟାକୁ। ସେନାପତି ଚିନ୍ତା କଲେ, କହିଲେ, "ମୁଁ ଯୁବକ ହେଇକରି ଥିବି, କିନ୍ତୁ ମୁଁ ଯାହାକୁ ଏତେ ବେଶୀ ଭଲ ପାଉଛି ସିଏ ବୃଦ୍ଧା ହେଇଯିବ। ନା, ଏ ଫଳଟା ସେ ଖାଇବା ଦରକାର। ସେ ମୋ ଆଖି ଆଗରେ ସବୁବେଳେ ଯୁବତୀ ହେଇ ରହିବା ଦରକାର।" ବେଶ୍ୟା ପାଖରେ ଫଳଟା ପହଞ୍ଚିଗଲା। ବେଶ୍ୟା ଚିନ୍ତା କଲା, ମୁଁ ଏ ଫଳ ଖାଇ ଯୁବତୀ ହେଇ ରହିଲେ ଲାଭ କ'ଣ ହେବ? ସମାଜର କ୍ଷତି ହେବ ସିନା, ମଙ୍ଗଳ ତ ହେବନି। ବରଂ ଆମ ରାଜା ଭର୍ତ୍ତୃହରି ନୀତିବାନ, ବିଦ୍ୱାନ, ସୁଶାସକ। ସିଏ ଯଦି ଏ ଫଳ ଖାଆନ୍ତି, ମରିବା ପର୍ଯ୍ୟନ୍ତ ଯୁବକ ହେଇଥିବେ, ଆମ ରାଜ୍ୟକୁ ଭଲ ଭାବରେ ଶାସନ କରୁଥିବେ, ଆମେ ସମସ୍ତେ ଖୁସିରେ ଥିବୁ, ସମସ୍ତ ପ୍ରଜାମାନେ ଆନନ୍ଦରେ ଥିବେ। ତେଣୁ ରାଜାଙ୍କ ପାଖରେ ଫଳଟା ପହଞ୍ଚିବା ଦରକାର। ବେଶ୍ୟା ନେଇ ରାଜାଙ୍କ ପାଖରେ ସେ ଫଳ ପହଞ୍ଚେଇ ଦେଲା। ରାଜା ଫଳଟିକୁ ଦେଖିବା ପରେ ଆଶ୍ଚର୍ଯ୍ୟ ହେଇଗଲେ ଆଉ ତଦାରଖ କଲେ। ସତ୍ୟ ଜାଣିଲେ ଯେ ପ୍ରେମଟା ମୋତେ ଧୋକା ଦେଲା। ତେଣୁ ମୁଁ ଯାହାକୁ ଭଲ ପାଉଛି, ସିଏ ଆଉ କାହାକୁ ଭଲ ପାଉଛି। ଧନ୍ୟ ଏ ପ୍ରେମର ଗତି। ରାଜା କ'ଣ କଲେ? ନା ରାଜନୀତି କଲେ, ନା ରାଜସିଂହାସନରେ ବସିଲେ, ନା ପତ୍ନୀଙ୍କ ପ୍ରେମରେ ଫସିଲେ। ସେ କ'ଣ କଲେ ନା ବୈରାଗୀ ହେଇଗଲେ। ଶୃଙ୍ଗାର ଶତକ, ନୀତି ଶତକ ଏବଂ ବୈରାଗ୍ୟ ଶତକ, ଏ ତିନିଟିର ପ୍ରଣେତା ହେଉଛନ୍ତି ସେଇ ମହାତ୍ମା ଭର୍ତ୍ତୃହରି। ନମସ୍କାର।